এটা হচ্ছে বেসন গোলা, এটা লঙ্কা গুঁড়ো, হলদি গুঁড়ো, লুণ সব পড়ে গোলা হয়েছে। আଳୁ ପକରା ହେଇଛି, ଖାଲି ଟମାଟୋ ଦିଆ ହେଇକି, କାହିଁକିନା ପିଆଜ ପଡ଼ିବନି ସୋମବାର। ଏଇଟା ହେଉଛି କଖାରୁ ଫୁଲ, ଶୁଖିଗଲାଣି ଟିକେ ରହି ରହିକି ଦିଦିଲାଣି। ତାକୁ ଏବେ ବରା କରିବି କେମିତି ଆପଣମାନେ ଦେଖନ୍ତୁ, ଆପଣମାନେ ବନେଇ ଖାଆନ୍ତୁ। ମୁଁ ତାୱାକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ଥୋଇକି ତାର ଷ୍ଟିମ୍ ଅନ୍ କରିଦେଇଛି।